ମାରିବେ ବୋଲି ଧମକ ଦେଉଛନ୍ତି। କିଏ ମାରିବେ ବୋଲି ଧମକ ଦେଉଛନ୍ତି? ସରପଞ୍ଚ ସମିତି ମର୍ଡର କଦଳୀ କହୁଛନ୍ତି। ଯେଉଁମାନେ ଇନ୍ଦିରାସ ବାରମ୍ବାର ପାଇଛନ୍ତି ସେମାନଙ୍କୁ ଘର ଭଙ୍ଗା ଦେଉଛନ୍ତି। ମୁଁ କହିଲେ ମତେ କହୁଛନ୍ତି ତତେ ମାରିଦେବୁ। ଆବାସ ଦୁର୍ନୀତିରେ ଆଉ ଏକ ଫର୍ଦ୍ଦ, ଅଯୋଗ୍ୟଙ୍କୁ ହଁ, ଯୋଗ୍ୟଙ୍କୁ ନା। ଯାଜପୁର ଜିଲ୍ଲା ଦଶରଥପୁରରୁ ଆସିଛି ଆବାସ ଦୁର୍ନୀତିର ସାଂଘାତିକ ଅଭିଯୋଗ, ଆଉ ଚର୍ଚ୍ଚାକୁ ଆସିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଦିଆଯାଉଛି ଧମକ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର ବିକାଶ ଦଳ, ଆଉ ବିକାଶ ରହୁଥିବା ଏହି ଘର ଉପରେ ମଧ୍ୟ ନଜର ପକାନ୍ତୁ। ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି ବିକାଶ ଓ ତାଙ୍କ ପୁରା ପରିବାର। ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଏଯାଏଁ ଘର ଖଣ୍ଡେ ମିଳିପାରିଲା ନାହିଁ। ତେବେ ଯାଜପୁର ଜିଲ୍ଲାର ଦଶରଥପୁର ପଞ୍ଚାୟତରେ ଏଭଳି ଏକ ଘଟଣା ନଜରକୁ ଆସିବା ପରେ ସାରା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ମୁତାବକ ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର ବିକାଶ ଦଳ ଏକ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନ ଥିବା ପରେ ଆବାସ ଖଣ୍ଡିଏ ଯୋଗାଇବାରେ ବିଫଳ ହୋଇଥିଲେ ସ୍ଥାନୀୟ ପ୍ରଶାସନ ଏବଂ ସରପଞ୍ଚ, ଯାହାକୁ ନେଇ ବିରିପଟା ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀ ଘର ପାଇବା ଜାଣିବା ପରେ ମାନ୍ୟପୁର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିକାଶ। ଏବେ ଯେଉଁ ଦେଇଛନ୍ତି 1920-2021 ସେ ସବୁ ଲୋକ 2012-13-9-10-8-9 ପାଇଥିଲେ। ଆମେ ସେଥିପାଇଁ ଏବେ ଗୋଟେ କଲେକ୍ଟରକୁ ଲେଖିକି ଦେଇଥିଲୁ। ସେଥିପାଇଁ ସେମାନେ ଆମକୁ ଧମକଉଛନ୍ତି, ଯଦି ତୁମେ ଉଠେଇ ନ ଦିଅ ତୁମକୁ ଆମେ ମାରିଦେବୁ। ଇଏ ସବୁ କଥା ତ ରମାକାନ୍ତ ରାଉତ, ତୁଷାର ରଞ୍ଜନ ରାଉତ ଆଉ ସରପଞ୍ଚ ସମିତି ଏଇମାନେ କହୁଛନ୍ତି। ଆଗରୁ ପାଇଛନ୍ତି ଦୁଇତଲା କୋଠାର 30,000 ଟଙ୍କା ଦେଇପାରୁଛନ୍ତି, ସେମାନଙ୍କୁ ଘର ଦିଆଯାଉଛି। ପଞ୍ଚାୟତରେ ସବୁ ଦୁର୍ନୀତି କଥା ଆପଣ ସିଧାସିଧି ଭାବରେ କହିବାକୁ ଗଲେ ଏ ଆବାସ ହଉ ସରକାର ଯେତେ ଯୋଜନା ହଉ ସବୁ ବିକ୍ରି ଟିକ୍ରି ହେଉଛି, ଏବଂ ସେଥିରେ ସିଧାସଳଖ ଭାବରେ ରାଜନେତାମାନେ ତ କରୁଛନ୍ତି, ତା ଦେହରେ ବି ଅଫିସରମାନେ ବେପରୁଆ ଠାଣିରେ ବେପରୁଆ ଭାବରେ ସେ କୌଣସି ଆଇନ କାନୁନକୁ ନ ମାନିକି ଏ କଥା ବି କରୁଛନ୍ତି, ଏବଂ ଯାହା ଯେଉଁଥିପାଇଁ ଆଜି ସମ୍ପୃକ୍ତ ଜେଇ ଏବଂ ପିଓ ଆଜି ସେ ଅର୍ଥଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ସେବେଳେ ବିରିପଟା ପଞ୍ଚାୟତଟି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ଶାସକ ଦଳର। ତେବେ କିପରି ଦଶରଥପୁର ବିଡିଓ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ପିଓଙ୍କ କଥାରେ ଘର ପ୍ରଦାନ କଲେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ତେବେ ଖାଲି ସେତିକି ନୁହେଁ, ଅଭିଯୋଗକାରୀ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି ଶାସକ ଦଳର ଅଧିକାରୀ। ତେବେ ସମ୍ପୃକ୍ତ ପିଓ ଏବଂ ଜେଇଙ୍କ ଠାରୁ ତତ୍କାଳୀନ ପିଟି ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ସେପଟେ ଏ ନେଇ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସେ ତାଙ୍କ ଦ୍ୱାରସ୍ଥ ସରପଞ୍ଚଙ୍କୁ ଦ୍ୱାରସ୍ଥ ହୋଇଛନ୍ତି, ବିଡିଓଙ୍କୁ ଦ୍ୱାରସ୍ଥ ହୋଇଛନ୍ତି, ତେଣୁ ବାରମ୍ବାର ସେମାନେ ଟର୍ଚର୍ ହେଲା ପରେ କି ସେମାନେ ନିରାଶ ହେଲା ପରେ ବିଡିଓଙ୍କ କତୁରୁ କି କଲେକ୍ଟର କତୁରୁ କି ପିଡି କତୁରୁ ସେମାନେ ନ୍ୟାୟର ଆଶ୍ରୟ ନେଇଥିଲେ। ଆଜି ଯେଉଁମାନେ ଇନ୍ଦିରାବାସ ପାଉଛନ୍ତି ପ୍ରକୃତରେ ସେମାନେ ସମସ୍ତେ ଯୋଗ୍ୟ କି, ଆଉ ପ୍ରକୃତ ଯଦି ଯେହେତୁ ପଚାରିଲେ ଆପଣଙ୍କ ଏ ଯେଉଁ ବିକାଶ ଦଳଙ୍କ କଥା ଯେ ଆକ୍ଚୁଆଲି ସେ ପାଇବା ପାଇଁ ଯୋଗ୍ୟ, ସେ ଜଣେ ଚାଷୀ, ତାର ସେମିତି ବାହାର ଇନକମ୍ କିଛି ନାହିଁ। ରିକଭରି ତ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ସେକେଣ୍ଡ ଆପଣ ଦେଖିବେ ସେହି ଅର୍ଡ଼ର୍ରେ ସେ ଯେଉଁ ଆମର ଯେଉଁ ପିଓ ଅଛନ୍ତି ତାଙ୍କର ଏଗେନଷ୍ଟ ବି ବିଡିଓକୁ ଡାଇରେକ୍ସନ୍ ହେଲା ଶୋକସ୍ କରିବା ପାଇଁ, ରିପୋର୍ଟ ସବମିଟ୍ କରିବା ପାଇଁ। ଆଉ ଏଇ ଯେଉଁ ଫ୍ୟାମିଲି ଅଛି ତାଙ୍କର ବି ଆମ ସାଇଡ଼୍ରେ ଚାଲୁଛି, ସେ ତାଙ୍କର ଯେଉଁ ଲିଷ୍ଟ ଅଛି ଲିଷ୍ଟରେ ତାଙ୍କର ନାମ ଇନକ୍ଲୁଡ଼ିଜନ୍ ଅଛି, ସେ ଚେକିଂ ଚାଲୁଛି, ସେ ଭିତରେ ଏକା ତାଙ୍କ ନାଁ ହେବ। ତ ଯେମିତି ନିୟମ ଅଛି ସେ ଅନୁସାରେ ଆମର DRD ଲେଭେଲ୍ରେ ତାଙ୍କୁ ଆମେ ସାଙ୍କ୍ସନ୍ କରିଦେବୁ। ପ୍ରଶ୍ନ ଆସୁଛି, ଖୋଦ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ ଆବାସ ଦୁର୍ନୀତି ମୁଣ୍ଡ ଟେକିଥିବା ବେଳେ କାହିଁକି ଚୁପ୍ ରହିଛନ୍ତି ପ୍ରମିଳା, ତାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।